କଥା ବର୍ତ୍ତମାନ ପୁରା ପୁରୀ ଭାବରେ ସ୍ପଷ୍ଟ ହେଉଛି ଏବଂ ଭିଡ଼ିଓରେ ଯାହାକି ବିଜେପି ପକ୍ଷରୁ ଯାହାକି ଭିଡ଼ିଓ ଭାଇରାଲ କରାଯାଇଥିଲା ସେମାନେ ସିଧାସଳଖ ଭାବରେ ଅଭିଯୋଗ କରିଛନ୍ତି ଯେପରି ଭାବରେ ଯେଉଁମାନେ ପାର୍କିଂ ଷ୍ଟାଣ୍ଡ ଯେଉଁ ନେଇଥିଲେ କଟକ ବାଲିଯାତ୍ରା ପାଇଁ ସେମାନଙ୍କଠାରୁ ଥାନାକୁ ସେମାନଙ୍କୁ ଡକାଗଲା ଏବଂ ସେମାନେ ଥାନାକୁ ଆସିବା ପରେ ସେମାନଙ୍କଠାରୁ 50,000 ଟଙ୍କା ପୁଲିସ ମାଗିଲା ଏବଂ ତାପରେ ସେମାନେ ଯେତେବେଳେ ନେବା ପାଇଁ ଅରାଜି ହେଲେ ସେମାନଙ୍କଠାରୁ ପଇସା ଯଦି ନ ଦେଲେ ସେମାନଙ୍କ ନାଁରେ ମିଛ କେସ୍ କରିକି ସେମାନଙ୍କୁ ଗିରଫ କରିବାକୁ ମଧ୍ୟ ଧମକ ଦେଇଥିଲା ପୁଲିସ ବୋଲି ଆଜି ନିଜେ ସାମ୍ବାଦିକ ସମ୍ମିଳନୀରେ ଏହିପରି ଭାବରେ ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ଏବଂ ତାଙ୍କ ସହିତ ପୀଡ଼ିତ ମଧ୍ୟ ଥିଲେ ସ୍ମୃତି ରଞ୍ଜନ ମିଶ୍ର ଯିଏକି ତାଙ୍କ ସହଯୋଗୀ ସାଇକେଲ ଷ୍ଟାଣ୍ଡ ନେଇଥିଲେ ଏବଂ ସେମାନେ ନିଜେ ମଧ୍ୟ ଥାନାକୁ ଯାଇଥିଲେ ଥାନାର ଅଧିକାରୀ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ ତାଙ୍କର ସବ୍ ଇନ୍ସପେକ୍ଟର ମୂର୍ତ୍ତିଲାଲ ମାରାଣ୍ଡି ଉଭୟ ମଧ୍ୟ ସେ ଭିଡ଼ିଓରେ ମଧ୍ୟ ଉପସ୍ଥିତ ରହିଛନ୍ତି ଗୋଟେ ଡାଏରୀ ମଧ୍ୟ ହାତରେ ଧରୁଛନ୍ତି ଏବଂ ସେମାନେ ପଇସା ମାଗିବାର ବା ଡିମାଣ୍ଡ କରିବାର ମଧ୍ୟ ଭିଡ଼ିଓ ମଧ୍ୟରେ ମଧ୍ୟ ସ୍ପଷ୍ଟ ହୋଇଛି ଯାହାକୁ ନେଇକି ବିଜେପି ଅଭିଯୋଗ କରିବା ସହିତ ସେମାନେ ଦୁଇ ଜଣଙ୍କୁ ବହିଷ୍କାର କରିବା ସହିତ ସେମାନଙ୍କ ବିରୋଧରେ ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ ମଧ୍ୟ ଦାବି କରିଛି ବିଜେପି ଏବଂ ଏ ନେଇକି ବିଜେପିର ଏକ ଟିମ୍ ଅର୍ଥାତ୍ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱ ଏକ ଟିମ୍ ସେମାନେ ପୁଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ବର୍ତ୍ତମାନ ଆସିଛନ୍ତି ସେମାନେ ତାଙ୍କୁ ଦାବିପତ୍ର ଦେବେ ଏବଂ ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି ଅନ୍ୟପଟେ ଆପଣ ଜାଣିଥିବେ ଯେହେତୁ ଦୀର୍ଘ 2 ବର୍ଷ ପରେ କଟକରେ ଆସିକି ବାଲିଯାତ୍ରା ଫେରିଛି କରୋନା କଟକଣା ମଧ୍ୟ ଲାଗିଥିଲା ଅନେକ ବ୍ୟବସାୟୀମାନେ ରୋଜଗାର ମଧ୍ୟ ହରିଥିଲେ ସମସ୍ତେ ଗୋଟେ ଆଶା ନେଇକି ଆସିଥିଲେ ଯେ ଏଠାରେ ବାଲିଯାତ୍ରାରେ ଭଲ ବେପାର ହେବ କିନ୍ତୁ ବେପାର ସମୟରେ ଏପରି ଭାବରେ ପୋଲିସର ଜୁଲମ କୋଟି କୋଟି ସମସ୍ତଙ୍କୁ ସ୍ତବ୍ଧିତ ହେବ ସମସ୍ତଙ୍କୁ ଅଧିକ ମଧ୍ୟ ଆହୁରି ଅଧିକ ଦୁଃଖ ଦେଇଛି ଅର୍ଥାତ୍ କରୋନା ମହାମାରୀ ସମୟରେ ଯେଉଁ 2 ବର୍ଷ ଧରି ଯେତିକି ଦୁଃଖ ସେମାନେ ପାଉନଥିଲେ ସେମାନେ ବାଲିଯାତ୍ରାରେ ଆସିକି ବ୍ୟବସାୟ କରିକି ଯେଉଁ ଏଇ ଜୁଲମର ଶିକାର ହେଇକି ସେମାନେ ଆହୁରି ଅଧିକ ଦୁଃଖିତ ମଧ୍ୟ ହୋଇଛନ୍ତି ଏବଂ ଏହା ସହିତ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ପୂର୍ବତନ ବିଧାୟକ ତଥା ବାଙ୍କୀର ପୂର୍ବତନ ବିଧାୟକ ବିଜେଡିର ବରିଷ୍ଠ ନେତା ବା କଟକ ମହାନଗର ନିଗମର ପୂଜା କମିଟିର ନିର୍ବାଚନ ସମ୍ପାଦକ ପ୍ରଭାତ ତ୍ରିପାଠୀ ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିକି ସିଧାସଳଖ ଭାବରେ ଅଭିଯୋଗ କରିଥିଲେ ଯେ ବାଲିଯାତ୍ରାରେ ଦୁର୍ନୀତି ହୋଇଛି ଏବଂ ଏହାର ଅଡିଟ୍ ମଧ୍ୟ କରାଯାଉ ତଦନ୍ତ କରାଯାଉ ଏବଂ ବାଲିଯାତ୍ରାରେ ମହା ବିଭ୍ରାଟ ହେଇଛି ବୋଲି ସେ ନିଜେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ତାର କିଛି ଦିନ ପରେ ଆଜି ବିଜେପି ମଧ୍ୟ ସାମ୍ବାଦିକ ସମ୍ମିଳନୀ କଲା ଭିଡ଼ିଓ ମଧ୍ୟ ସେମାନେ ସେୟାର କଲେ ବିଜେପି ଟିମ୍ ଏବଂ ସିଧାସଳଖ ଭାବରେ ସେମାନେ ଦେଖାଇଲେ ଯେ କିପରି ଭାବରେ ଥାନାରେ ଥାନା ବାବୁ ତା ବ୍ୟବସାୟୀମାନଙ୍କ ଠାରୁ ପଇସା ମଧ୍ୟ ଆଦାୟ କରୁଛନ୍ତି ପଇସା ମଧ୍ୟ ସେମାନଙ୍କଠାରୁ ମାଗୁଛନ୍ତି ଯାହାକି ଭିଡ଼ିଓ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି ଅନ୍ୟପଟେ ଆପଣ ଦେଖୁଥିବେ ବିଜେପିର ଯେଉଁ ଦାବି ରହିଛି ଦାବି ଉପରେ କେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କମିଶନ ପୁଲିସ ଯେହେତୁ ସେ ବର୍ତ୍ତମାନ ସୁଦ୍ଧା ଆମକୁ ସମ୍ପୃକ୍ତ ଥାନା ଅଧିକାରୀ କିମ୍ବା ଡିସିପି କିମ୍ବା ଏସିପି କିମ୍ବା କଟକ କମିଶନ ପୁଲିସ ପକ୍ଷରୁ କୌଣସି ଜବାବ ବର୍ତ୍ତମାନ ସୁଦ୍ଧା ମିଳିପାରୁନି ଆମେ ଅପେକ୍ଷାରେ ମଧ୍ୟ ରହିଛୁ ସେମାନଙ୍କଠାରୁ ଭିଡ଼ିଓ ବି ସ୍ପଷ୍ଟ ଚିତ୍ର ବାରି ହୋଇପଡ଼ୁଛି କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଇ ନାହିଁ ଯଦି ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ତେବେ ଆଗାମୀ ପଦକ୍ଷେପ କ'ଣ ରହିବ ବିଜେପି ମହିଳା ମୋର୍ଚ୍ଚାର ସେ ନେଇ କୌଣସି ଅପଡେଟ୍ ଖବର ଆସିପାରୁଛି କି ଇମ୍ରାନ ଦେଖନ୍ତୁ ବିଜେପି ଯାହାକି ସିଧାସଳଖ ଭାବରେ ଆଜି ଅଲ୍ଟିମେଟମ୍ ମଧ୍ୟ ଦେଇଛି ଯଦିଓ ସେମାନେ 24 ଘଣ୍ଟା ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ତାହେଲେ ବିଜେପି ଆନ୍ଦୋଳନର ରାସ୍ତା ମଧ୍ୟ ଆପଣାଇବ ଏବଂ ଜୋରଦାର ମଧ୍ୟ ଏହାକୁ ତୀବ୍ର ବିରୋଧ କରିବ କାହିଁକିନା ଯେହେତୁ କଟକର ଐତିହ୍ୟ ପରମ୍ପରା ଯାହାକି କଟକ ସହରଠୁ ଆରମ୍ଭ କରିକି ଇଣ୍ଡୋନେସିଆରେ ବାଲିକୁ ଯେଉଁ ଇତିହାସ ପରମ୍ପରା ଆମର ଦୀର୍ଘ ହଜାର ହଜାର ବର୍ଷ ଧରି ହୋଇଆସିଛି କଟକର ଐତିହାସିକ ବାଲିଯାତ୍ରା ଏହି ବାଲିଯାତ୍ରାରେ ଯେ ଏପରି ଭାବରେ ଯେତେବେଳେ ବିଭ୍ରାଟ ହୁଏ ବା ବ୍ୟବସାୟୀମାନଙ୍କ ଉପରେ ଯେତେବେଳେ ଜୁଲମ ହୁଏ କାହିଁକିନା ବ୍ୟବସାୟୀମାନଙ୍କ ପାଇଁ ହେଉଛି କଟକର ଐତିହାସିକ ବାଲିଯାତ୍ରା କିନ୍ତୁ ଯେତେବେଳେ ବ୍ୟବସାୟୀମାନଙ୍କ ଉପରେ ଅତ୍ୟାଚାର ହୁଏ କିମ୍ବା କୌଣସି ତାଙ୍କ ଉପରେ ଏଭଳି ଭାବରେ ଜୁଲମ ବା ଜୋର ଜୁଲମ ଯିଏ କରନ୍ତି ତାହେଲେ ସେ ବାଲିଯାତ୍ରା ପ୍ରକୃତରେ କାହା ପାଇଥିଲା ଯାହାକି ଏହି ଐତିହ୍ୟ ପରମ୍ପରାକୁ କୋଟି କୋଟି କ୍ଷୁର୍ଣ୍ଣ କରିଛି ଏହି ଏହି ଯେଉଁ ପୋଲିସ ଏହି ଜୁଲମ ଏବଂ ଏହାକୁ ନେଇକି ବିଜେପି ତୀବ୍ର ମଧ୍ୟ ବିରୋଧ କରିଛି ଏବଂ ଯଦିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲା ତାହେଲେ ଆଗାମୀ ସମୟରେ ତୀବ୍ର ଆନ୍ଦୋଳନ କରିବାର ମଧ୍ୟ ବିଜେପି ଚେତାବନୀ ଦେଇଛି ଏବଂ ଆପଣ ମନ୍ଦାକିନୀ ଆଉ ଗୋଟିଏ କଥା ଜାଣିଥିବେ ଯେତେବେଳେ କମିଶନରେଟ୍ ପୁଲିସ ପକ୍ଷରୁ ଦାଦାବଟି କୁନା କାହିଁକିନା ପୂଜା ପାର୍ବଣ ଋତୁ ସମୟରେ ଆପଣ ଜାଣିଥିବେ ବିଭିନ୍ନ ଜାଗାରେ ଦାଦାବଟି ମାଗିବାର ମଧ୍ୟ ଆପଣ ଦେଖୁଥିବେ ଅଭିଯୋଗ ମଧ୍ୟ ଆସେ ଥାନାରେ ମଧ୍ୟ ଏତଲା ହୁଏ ସେ ସମୟରେ ପୁଲିସ ପକ୍ଷରୁ ଏକ ଅଭିଯାନ ମଧ୍ୟ ଆରମ୍ଭ କରିଥିଲା ଯେ ଦାଦାବଟିକୁ ନାଁ କରିକି ସେମାନଙ୍କ ଅଭିଯାନ ଆରମ୍ଭ କରିଥିଲେ କିନ୍ତୁ ଆଜି ଯେଉଁପରି ଭାବରେ ଭିଡ଼ିଓଟି ଭାଇରାଲ ହେଇଛି ଏହାକୁ ନେଇକି ବିଜେପି ଅଭିଯୋଗ କରିଛି ଯେ ପ୍ରକୃତରେ ବିଜେପି ଅଭିଯୋଗ କରିଛି ଏବଂ କେବଳ ଯେ ସବ୍ ଇନ୍ସପେକ୍ଟର ଆଉ ଆଇଆଇସି ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ତାହା ନୁହେଁ ନିହାତି ଭାବରେ ଏହା ତଦନ୍ତ ସାପେକ୍ଷ ଯେ କେଉଁ କେଉଁ ବଡ଼ ବଡ଼ିଆ ମାନଙ୍କର ବି ଏଥିରେ ହାତ ରହିଛି ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଇମ୍ରାନ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଆଉ ଆସି ରାତିରେ 10 କ'ଣ କହିଦେବି ସାର୍ ଆମେ ତ ଲସ୍ରେ ସାର୍ 2 ଲକ୍ଷ ଟଙ୍କା ଲସ୍ ସାର୍ ଲସ୍ ସାର୍ 2 ଲକ୍ଷ ଟଙ୍କା ଲସ୍ ସାର୍ ଲସ୍ ସାର୍